ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପ୍ରଥମ ଥର ପାଇଁ କେବେ ସ୍ୱୟଂ ଜଗନ୍ନାଥ ପାତାଳଗାମୀ ହୋଇଥିଲେ, ଯେଉଁଠାରେ କି 144 ବର୍ଷ ଧରି ଅବସ୍ଥାନ କରିଥିଲେ ଏବଂ ପ୍ରଥମେ କେବେଠାରୁ ନବକଳେବର ଆରମ୍ଭ ହୋଇଥିଲା। ଇତିହାସକାର ତଥା ମାଦଳା ପାଞ୍ଜିରୁ ପ୍ରାପ୍ତ ବିବରଣୀ ଅନୁଯାୟୀ, ମହାରାଜ ଶୋଭନ ଦେବଙ୍କ ରାଜତ୍ୱର ଦ୍ୱିତୀୟ ବର୍ଷରେ ରକ୍ତବାହୁ ପୁରୀ ଆକ୍ରମଣ କରିଥିଲା। ରକ୍ତବାହୁର ପୁରୀ ଆକ୍ରମଣ ଏବଂ ଶୋଭନ ଦେବଙ୍କ ରାଜତ୍ୱ କାଳ ସମୟ ମଧ୍ୟରେ ଭିନ୍ନ ଭିନ୍ନ ମତପୋଷଣ ଦେଖିବାକୁ ମିଳେ। ଚତୁର୍ଦ୍ଧା ମୂର୍ତ୍ତିର ସୁରକ୍ଷା ନିମନ୍ତେ ଶୋଭନଦେବ ଚତୁର୍ଦ୍ଧା ମୂର୍ତ୍ତିମାନଙ୍କୁ ଧରି ଜଳପଥ ଦେଇ ବର୍ତ୍ତମାନର ସୁବର୍ଣ୍ଣପୁର ଜିଲ୍ଲା ତଥା ପୁରାତନ ସୋନପୁରଠାରେ ପହଞ୍ଚିଥିଲେ ଏବଂ ଘଞ୍ଚ ଜଙ୍ଗଲପୂର୍ଣ୍ଣ ରାସ୍ତା ଦେଇ ଏଠାରେ ପହଞ୍ଚିବା ପରେ ପ୍ରଥମେ 44 ବର୍ଷ ଧରି ଏକ ମୁକ୍ତ ପେଣ୍ଡାଲରେ ଠାକୁରଙ୍କୁ ରଖାଯାଇ ପୂଜା କରାଯାଉଥିଲା ଏବଂ ପରେ ପୁନଶ୍ଚ ଆକ୍ରମଣର ଆଶଙ୍କା କରି ଏହି ଚତୁର୍ଦ୍ଧା ମୂର୍ତ୍ତିମାନଙ୍କୁ ନିକଟସ୍ଥ ତ୍ରିକୁଟ ପର୍ବତମାଳାର ଏକ ପାହାଡ଼ ଗୁମ୍ଫାରେ ସ୍ଥାପନ କରିଥିଲେ ଏବଂ ଏହାକୁ ପରେ ମାଟିରେ ପୋତି ଦେଇଥିଲେ। ପ୍ରଥମେ 44 ବର୍ଷ ମୁକ୍ତ ମଣ୍ଡପରେ ପୂଜା ପାଉଥିଲେ ଏବଂ ପରେ 99 ବର୍ଷ ଧରି ଏହି ଚତୁର୍ଦ୍ଧା ମୂର୍ତ୍ତି ମାଟିରେ ସ୍ଥାପନା କରାଯାଇଥିଲା ଏବଂ ପରେ ଏହାକୁ ବାହାର କରାଯାଇ ପୂଜା କରାଯାଇଥିଲା। ଜନଶ୍ରୁତିରୁ ଯାହା ଜଣା ପଡ଼ାଯାଏ, ଯେଉଁ ଜାଗାରେ ଜଗନ୍ନାଥ ତଥା ଅନ୍ୟାନ୍ୟ ବିଗ୍ରହମାନଙ୍କୁ ପାତାଳଗାମୀ କରାଯାଇଥିଲା, ସେଠାରେ ଚିହ୍ନଟ ନିମନ୍ତେ ଏକ ବର ବୃକ୍ଷ ସ୍ଥାପନା କରାଯାଇଥିଲା। ତେଣୁ ଅନୁମାନ କରାଯାଏ ଯେ ସୋନପୁରରେ ଦୀର୍ଘ 144 ବର୍ଷ ଧରି ଜଗନ୍ନାଥ ସ୍ଥାନାନ୍ତରିତ ହୋଇ ଅବସ୍ଥାନ କରିଥିଲେ। ଦୀର୍ଘ 144 ବର୍ଷ ପରେ ସୋମବଂଶୀ ରାଜା ଯଯାତି କେଶରୀ ଏଠାକୁ ଆସି ମୂର୍ତ୍ତିର ପୁନରୁଦ୍ଧାର କରିଥିଲେ ଏବଂ ନୂତନ ବିଗ୍ରହ ନିର୍ମାଣ କରିଥିଲେ। ବିଗ୍ରହମାନଙ୍କର ନବକଳେବର କରାଇଥିଲେ। ଏହି ବିଗ୍ରହମାନଙ୍କର ଏହାକୁ ପ୍ରଥମ ନବକଳେବର ଭାବରେ ମଧ୍ୟ ପରିଗଣିତ କରାଯାଏ। ପାତାଳୀ ଶ୍ରୀକ୍ଷେତ୍ରର ପ୍ରକୃତ ଭିଡ଼ିଓ ଦେଖିବାକୁ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କଟିକୁ କ୍ଲିକ୍ କରି ଆପଣ ଏହାକୁ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।